ଜୟ ଜଗନ୍ନାଥ। ଆଜିର କବିତା ଆସରକୁ ପୁଣି ଥରେ ସ୍ୱାଗତ। ଆଜିର କବିତାରେ ଗତ ଅଧ୍ୟାୟକୁ ନ ଆଗେଇ ଏଥିରେ କିଛି ଦିଦି ଓ ସାର୍ମାନଙ୍କର ଅନୁରୋଧ କ୍ରମେ ଏଥିରେ ସମ୍ପୂର୍ଣ୍ଣ ବିଭକ୍ତି ଜ୍ଞାନ ଉପରେ ଆଲୋଚନା କରାଯାଇଛି। ପ୍ରଥମେ କବିତାଟି ଶୁଣିନେବା। ପ୍ରଥମାଟି କର୍ତ୍ତା, ଦ୍ୱିତୀୟାକୁ କର୍ମ, ତୃତୀୟା ଦ୍ୱାରା କରଣ, ଚତୁର୍ଥୀ ପାଇଁ ଯେ ସମ୍ପ୍ରଦାନ ହୁଏ, ପଞ୍ଚମୀରୁ ଅପାଦାନ, ଷଷ୍ଠୀର ସମ୍ବନ୍ଧ କାରକ ନୁହଁଇ, ଭଲ ଭାବେ ତୁମେ ଜାଣ, ଶେଷ ସେ ବିଭକ୍ତି ସପ୍ତମୀରେ ଶୁଣ ହୁଅଇ ଅଧିକରଣ। ସଂସ୍କୃତରେ ବାକ୍ୟ ଲେଖିଲା ବେଳେ ଓଡ଼ିଆର ବାକ୍ୟରେ ଥିବା ପଦ ଗୁଡ଼ିକର ଅନ୍ତିମରେ ଚିହ୍ନକୁ ଦେଖି ଆମେ କେଉଁ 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 ପଦଟି କେଉଁ ବିଭକ୍ତିରେ ରହିବ, ତାହା ସାମାନ୍ୟ ଭାବରେ ଅନୁମାନ କରିପାରିବା। ଓଡ଼ିଆରେ ଯଦି କୌଣସି ପଦର ଶେଷରେ ଟି, ଟିଏ, ଟାଏ କିମ୍ବା କିଛି ଚିହ୍ନ ନଥାଏ, ତାହା ପ୍ରଥମା ବିଭକ୍ତି ହୁଏ ଏବଂ କୁ, ଙ୍କୁ ଇତ୍ୟାଦି ଲାଗିଥିଲେ ତାହା ଦ୍ୱିତୀୟ ବିଭକ୍ତି ହୁଏ। ଦ୍ୱାରା, ଦେଇ, ରେ ଇତ୍ୟାଦି ଲାଗିଥିଲେ ତୃତୀୟ ବିଭକ୍ତି। ପାଇଁ, ନିମନ୍ତେ, ସକାଶେ, କୁ ଏଗୁଡ଼ିକ ଲାଗିଥିଲେ ଚତୁର୍ଥୀ ବିଭକ୍ତି। ରୁ, ଠାରୁ ଏଗୁଡ଼ିକ ଲାଗିଥିଲେ ତାହା ପଞ୍ଚମୀ ବିଭକ୍ତି। ର, ଙ୍କ, ଙ୍କର ଇତ୍ୟାଦି ଲାଗିଥିଲେ ଷଷ୍ଠୀ ବିଭକ୍ତି ଏବଂ ରେ, ଠାରେ, ଏ ଏଗୁଡ଼ିକ ଲାଗିଥିଲେ ତାହା ସପ୍ତମୀ ବିଭକ୍ତି। ଅଣ୍ଡରଲାଇନ୍ କରି ଲେଖାଇଥିବା ଗୁଡ଼ିକ ହେଉଛି ବିଭକ୍ତିର ବିଭକ୍ତି ଏବଂ ଉଦ୍ଧୃତାଂଶ କମାରେ ଥିବା ଚିହ୍ନ ଗୁଡ଼ିକ ହେଉଛି ଆମର ବିଭକ୍ତିର ସଂକେତ, ଯାହା ପଦର ଅନ୍ତିମକୁ ଦେଖି ଆମେ ଜାଣିପାରିବା। ତା ସହିତ ମୋଟାମୋଟି ଭାବେ ପ୍ରଥମା ବିଭକ୍ତି କର୍ତ୍ତୃକାରକ ବା କର୍ତ୍ତାକାରକ ହୋଇଥାଏ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣକାରକ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନକାରକ, ପଞ୍ଚମୀ ବିଭକ୍ତି ଅପାଦାନକାରକ ଏବଂ ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ, ଏହା ସମ୍ବନ୍ଧରେ ଆସିଥାଏ ଏବଂ ସପ୍ତମୀ ବିଭକ୍ତିର ଅଧିକରଣ କାରକ ହୋଇଥାଏ। ତେଣୁ ଏହି ଚିହ୍ନ ଗୁଡ଼ିକୁ ମନେ ରଖିବା ଆମ ପାଇଁ ନିହାତି ଆବଶ୍ୟକ। ଅନୁବାଦ ବେଳେ ଯେତେବେଳେ କୌଣସି ବାକ୍ୟକୁ ଦେଖିବା ଓଡ଼ିଆରେ, ଏହି ଚିହ୍ନକୁ ଦେଖି ଆମେ ମୋଟାମୋଟି ଧାରଣା ନେଇପାରିବା। ତେଣୁ ଏ ଚିହ୍ନ ଗୁଡ଼ିକୁ ସର୍ଟକଟ୍ରେ ମନେ ରଖିବା ପାଇଁ ଏହାକୁ ମନେ ରଖିପାରିବା: ଟିକୁ ଦ୍ୱାରା ପାଇଁ ରୁ ର ରେ। ପୁଣି ଥରେ କୁହନ୍ତୁ, ଟିକୁ ଦ୍ୱାରା ପାଇଁ ରୁ ର ରେ। ଏହିପରି ମନେ ରଖିଲେ ଆମେ ସାଧାରଣତଃ ଅନୁବାଦ କଲାବେଳେ ସୁବିଧା ହୋଇଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କର କିଛି ଜ୍ଞାନବର୍ଦ୍ଧନ କରିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।